ला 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 हा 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 ला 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 ଆଲୋ ଆଲୋ ଇଏ ଦି ଜଣ କ'ଣ ଆଜି ଭିତରେ ପଳେଇଛନ୍ତି। ଓହୋ ଇଏ ହେଲା ଟମି, ସିଏ ହେଲେ ଡୁଗୁ ମାଉସା। ଓଫ୍ ଆଙ୍କ କଥା ତ ନ କହିବା ଭଲ। ହେ ବୋଉ ଆଜି ସୂର୍ଯ୍ୟ ଦେବତା ଆସିଛନ୍ତି ଖବର ନ ଦେଇ, ଆଉ ଆଙ୍କର ବି ଫରମାଇଶ ଟାଣ ଖରା ଦେବେ ବୋଲି। ଓହୋ ଲାଗୁଛି ମୁଣ୍ଡଟା ବୁଲେଇ ଦେବ, ମୁଁ ଏଠି ପଡ଼ିକି ସ୍ୱାହା ହେଇଯିବି। ହଉ ଚାଲ ଚାଲ ଆମେ ଚାଉଳ ତିକ ଗୋଟେଇ ଦେବା, କାରଣ ସକାଳୁ ଆଜି ମାମା ଚାଉଳ ଶୁଖେଇଥିଲେ ଆଉ ମୋତେ ଅର୍ଡ଼ର ଦେଇଥିଲେ ଜଗିଥିବ ପାରା ଯେମିତି ନ ଖାଆନ୍ତି ଆଉ ତୋଳି ନେଇକି ଭିତରେ ଥୋଇବା ପାଇଁ। ସିଏ କେଉଁ ଜାଣୁଛନ୍ତି ବୋହୂ କ'ଣ ପାରା ଜଗିଥିଲା, ବୋହୂ ତ ରିଲ୍ସ ଦେଖୁଥିଲା ବସିକି। ହଉ ଚାଲ ଜଲ୍ଦି ଜଲ୍ଦି ନେଇଯିବା। ଆଉ ପଖାଳର ନିଶାଟା ବି ପୁରା ଶହେ ଶହେ ଡାକିଲାଣି। କେମିତି ଯାଇକି ଥୋଇଦେବି ଆଉ ଶୋଇପଡ଼ିବି। ଉଫ୍ ହେ ବୋଉ କିଏ ନେବ, ଜଲ୍ଦି ଆସ।